विधायकଙ୍କ ଅଟ୍ଟାଳିକା ନିର୍ମାଣ ପାଇଁ ବଳି ପଡିଲା ଗଛ। ନିହାତି ଆବଶ୍ୟକ ଥିଲା କି ଗଛ କାଟିବା? ଅନ୍ୟ ବିକଳ୍ପ କାହିଁକି ଆପଣେଇଲେନି ସରକାର? ବିଧାୟକଙ୍କ ପାଇଁ ବଡ ବଡ ଗଛ ବଳି ପଡିବା ପରେ ତେଜିଲା ଆନ୍ଦୋଳନ। ଗଛ କଟାକୁ ବିରୋଧ କରି ମହାନଦୀ ବଞ୍ଚା ଆନ୍ଦୋଳନ ପକ୍ଷରୁ ଗଣ ଧାରଣା। ଆନ୍ଦୋଳନରେ ସାମିଲ ହୋଇଛନ୍ତି ପୂର୍ବତନ ସାଂସଦ ତଥା ରାଜନେତା ତଥାଗତ ଶତପଥୀ ଓ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ତଥାଗତ କହିଛନ୍ତି ଯେଉଁଟା ଠିକ୍ ସେଥିପାଇଁ ଆମେ ପ୍ରତିବାଦ କରୁଛୁ, ଏଥିପାଇଁ ସରକାର ଓ ବିଧାୟକ ମାନେ ଦାୟୀ। ଯେଉଁଠି ଗଛ କାଟି ଘର କରାଯାଉଛି ମୋର ସେଭଳି ଘର ଦରକାର ନାହିଁ ବୋଲି କହିଛନ୍ତି ବିଧାୟକ ସୁରେଶ ରାଉତରାୟ। ପୁରା ପ୍ରକ୍ରିୟାକୁ ଦୁର୍ଭାଗ୍ୟଜନକ କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ମୂଲ୍ୟବାନ ଗଛ କାହା ଅନୁମତିରେ ଓ କିପରି କଟାଯାଉଛି ତାକୁ ବିରୋଧ କରି ମହାନଦୀ ବଞ୍ଚ ଆନ୍ଦୋଳନ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଚାରିଆଡ଼େ ଗଛ ପୋତିଛୁ ଆମେ, ତମ ସମୟରେ ବାଚସ୍ପତି ତୁମରି ଗଛ ପ୍ରିୟ କୁହ, ତମେ ଅନ୍ୟତି କରୁନ କ୍ୱାର୍ଟ, 300 ଗଛ କାଟି ସାରିଲାଣି, ଏବାର ଯଦି କାଟିବ ସେଇଠି ସମସ୍ତେ ଆମେ କଟାକଟି ହେଇଯିବା। ଗଛ କଟା ବନ୍ଦ କର, ଯଦି କଟା ଯାଏ ବିରାଟ ବିପ୍ଳବ ହବ, ବିରାଟ ଘେରଉ ହବ ଭୁବନେଶ୍ୱର ସହରବାସୀଙ୍କ ତରଫରୁ। ଯେଉଁଠି କମ୍ପେନସେଟରି ଜଙ୍ଗଲ କରିବେ ବୋଲି କୁହାଯାଉଛି ସେଇ ଜାଗାରେ ଯଦି ଏମଏଲଏ କଲୋନୀଟା ନୂଆ ଭାବରେ ସୃଷ୍ଟି କରାଯାଇଥାନ୍ତା କେତେ ସୁନ୍ଦର ହେଇଥାନ୍ତା, ମୋର ଏଇଟା ହେଉଛି ପଏଣ୍ଟ। ଏଇଟା କରାଯାଇ ପାରିଥାନ୍ତା, ଟିକେ ଚିନ୍ତା କରିବା ଦରକାର ଯେ ଭୁବନେଶ୍ୱରର ପରିସ୍ଥିତି, ଭୁବନେଶ୍ୱରର ତାପମାତ୍ରା ଯେମିତି ବୃଦ୍ଧି ପାଉଛି ସେଥିରେ ବଞ୍ଚିବା ପାଇଁ ହେଲେ ସମସ୍ତଙ୍କର ସହଯୋଗ ଦରକାର, ବିଶେଷ କରି ସରକାରୀ କଳର ସହଯୋଗ ଦରକାର। ନାଇଁ, ଗଛ ତ ନିଶ୍ଚିତ ରୂପେ କାଟିବା ଏକ ଦୁଃଖଦାୟକ ଘଟଣା ଅଛି, କିନ୍ତୁ ଯଦି ଆବଶ୍ୟକତା ପଡ଼ୁଛି ଗଛ, କିନ୍ତୁ ଗଛ ସୁରକ୍ଷିତ ରହିବା ଉଚିତ। ଆମର ପିନ୍ ପଏଣ୍ଟ ଏଜେଣ୍ଡା ପ୍ରଥମ କଥା ହେଲା ଯେତିକି ଗଛ ଅଛି ସେ ଗଛ ଆଉ କାଟିବାକୁ ଦିଆଯିବ ନାହିଁ। ଏ ଗଛ ରହି ବିକଳ୍ପ ବ୍ୟବସ୍ଥାରେ ଆପଣ ଘର କରନ୍ତୁ, କ୍ୱାର୍ଟର କରନ୍ତୁ, ଅଟ୍ଟାଳିକା ନିର୍ମାଣ କରନ୍ତୁ, ସବୁ କରନ୍ତୁ, କିନ୍ତୁ ଭଗବାନଙ୍କ ପ୍ରଦତ୍ତ, ପ୍ରକୃତି ପ୍ରଦତ୍ତ ଯେଉଁ ଅଟ୍ଟାଳିକା ଅଛି ସେଗୁଡ଼ିକ ଆଉ କାଟିବାକୁ ଦିଆଯିବ ନାହିଁ। ଯଦି ଆପଣ ଗଛ କାଟିବାକୁ ଆସିବେ ଆମକୁ କାଟିକି ତାପରେ ଗଛ କାଟିବେ। ରାଜଧାନୀରେ ତାତି ବଢ଼ୁଥିବା ବେଳେ ଏଭଳି ଗଛ କଟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ଗଛ କାଟିବା ପୂର୍ବରୁ ବିକଳ୍ପ ବ୍ୟବସ୍ଥା କଥା କାହିଁକି ଚିନ୍ତା କଲେନି ସରକାର? ଗଛକୁ ନ କାଟି କୋଠା ନିର୍ମାଣ ପାଇଁ କାହିଁକି ବିକଳ୍ପ ସ୍ଥାନ ବାଛିଲେନି ସରକାର? ବିକଳ୍ପ ବ୍ୟବସ୍ଥା ନ କରି ବେଧଡ଼କ ଗଛ କଟା ଯାଉଥିବାରୁ ନାପସନ୍ଦ କରିଛନ୍ତି ପରିବେଶବିତ୍। ରାଜଧାନୀରେ ତାତି ବଢ଼ୁଥିବାରୁ ଗଛର ଆବଶ୍ୟକତା ରହିଛି, ଏଭଳି ସମୟରେ ବିକାଶ ନାଁରେ ରାଜ୍ୟ ସରକାର ବିନାଶ କରୁଥିବା ଅଭିଯୋଗ କରିଛନ୍ତି ସ୍ୱେଚ୍ଛାସେବୀ। ଗଛ କାଟିବା ବନ୍ଦ କରନ୍ତୁ, ଯଦି ଏମଏଲ କ୍ୱାର୍ଟର ନିର୍ମାଣ କରିବାକୁ ଅଛି, ସହର ତଳି ଅଞ୍ଚଳରେ ଏକ ସବୁଜିମୟ ପରିବେଶ ସୃଷ୍ଟି କରି ସେଠି ଗଛ, ସେଠି କ୍ୱାର୍ଟର ତିଆରି କରନ୍ତୁ, ସେଠି ପରିବେଶ ସୁରକ୍ଷିତ ହେବ ଏବଂ ସେମାନେ ସୁଖରେ ରହିବେ। କିନ୍ତୁ ଏଠି ଯେଉଁ ଗଛ ଗୁଡ଼ିକ ଭୁବନେଶ୍ୱରର ଶୀତଳତାକୁ ସୁରକ୍ଷା ଦେଉଥିଲା, ପରିବେଶକୁ ସୁରକ୍ଷା ଦେଉଥିଲା, ସେଗୁଡ଼ିକ କଟି ଦିଆଗଲା। ତେଣୁ ଆମେ ଦୃଢ଼ ପ୍ରତିବାଦ କରୁଛୁ, କେବଳ ତାହା ନୁହେଁ, ଆମେ ଆଇନର ମଧ୍ୟ ଆଗାମୀ ଦିନରେ ଆଶ୍ରୟ ନେବୁ। ତାକୁ ପ୍ରଶାସନ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସମସ୍ତେ ହୃଦୟଙ୍ଗମ କରିବା ଦରକାର ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଦରକାର। ପ୍ରତ୍ୟେକ କାମରେ ଆମର ଲକ୍ଷ୍ୟ ହେବା ଦରକାର, ବିକାଶ ଘଟୁ କିନ୍ତୁ ପ୍ରକୃତିର ବିନାଶ ନ ଘଟୁ। ବିଧାୟକଙ୍କ ବହୁତଳ ପ୍ରାସାଦ ପାଇଁ ହେଉଛି ଗଛ କଟା, ଯାହାକୁ ନେଇ ରାଜ୍ୟବ୍ୟାପୀ ପ୍ରତିବାଦ। ପ୍ରଶ୍ନ ଉଠୁଛି, ପ୍ରକଳ୍ପ ପୂର୍ବରୁ ଗଛ କଟା ନେଇ ଜାଣିଥିଲେ କି ସରକାର? କାହିଁକି ବଳି ପଡ଼ିଲା ଶତାଧିକ ଗଛ? ବିକଳ୍ପ ବ୍ୟବସ୍ଥା ବାଛିବେ କି ରାଜ୍ୟ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।